କିନ୍ତୁ ଲୋକଙ୍କ ଭିତରେ ଦେଖନ୍ତୁ ବହୁତ ଉତ୍ସାହ ଅଛି ଭୋଟ ଦେବା ପାଇଁ ଲୋକମାନେ ଭଲ ସଂଖ୍ୟାରେ ଅଧିକା ସଂଖ୍ୟାରେ ଆସୁଛନ୍ତି ମୋର ସମସ୍ତଙ୍କୁ ନିବେଦନ ରହିବ ଅଧିକାରୁ ଅଧିକା ସଂଖ୍ୟାରେ ସମସ୍ତେ ଭୋଟ ଦିଅନ୍ତୁ ଭୋଟ ଅଧିକା ଦେଲେ ଆମ ଗଣତନ୍ତ୍ର ମଜବୁତ ହେବ ମୋର ଅନୁରୋଧ ସମସ୍ତେ ଅଧିକା ସଂଖ୍ୟାରେ ଭୋଟ ଦିଅନ୍ତୁ ଭୋଟ ଦେଇକି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରନ୍ତୁ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।